କାହିଁକି ସେ ନାରୀ ମାଂସକୁ ଲୋଭ କରି ଏଠି ଚାଲି ଆସିଛି? ଯାହା ହେଲେ ବି କାନୁ ସେ ନାରୀକୁ ତ ମୋତେ ବଞ୍ଚେଇବାକୁ ପଡ଼ିବ। ବାଘ ଉପରେ ମୋତେ ଆକ୍ରମଣ କରିବାକୁ ପଡ଼ିବ। ଏମିତି କୁଣ୍ଡେଇ ହଉଛ କାହିଁକି? আর সে বাঘটা চালি যাইছি। আরে না না তুমি মিছ কହୁଛ। সে বাঘ যদি পুଣି ମୋ ପାଖକୁ ଆସିଯିବ ତ? আরে সে বাঘ আসিবনি কাହିଁକି না ମୁଁ ତାକୁ ଆକ୍ରମଣ କରି ଘାଇଲା କରିଦେଇଛି। ସେ ଅନେକ ଦୂରକୁ ଚାଲି ଯାଇଛି। ଆରେ ଛାଡ଼। মতে লাগুଛି ସେ ବାଘଟା ପୁଣି ଥରେ ଫେରି ଆସିବ। ମତେ ଭାରି ଡର ମାରୁଛି। ଆରେ ସତ କହୁଛି ସେ ବାଘଟା ଆଉ ଆସିବନି। तुमको कहूँ ना से बाघटा आसबनी तुम कहीं मो सहित एमती बारंबार कुंडे हो। अरे मु कौन तुम सहित जानी शुणी कुंडे हो देखिल तो से बाघटी केमी गर्जन कर तुम सीना पुआ पिला से बाघ को तुमको भय लगे। चुप कर मु सबू जानी तुम उद्देश्य कौन। से बाघ चित्राटा हूँ गोटे बाहाना जान तुम उद्देश्य तो हूँ मो सहित बारंबार कुंडे। ମୁଁ ତମ ସହିତ କାହିଁକି ବାରମ୍ବାର କୁଣ୍ଡେଇ ହେବି ଯେ ସେ ବାଘ ଆସିଲା ବୋଲି ସେ ବାଘର ଚିତ୍କାର ଶୁଣି ବୋଲି ତମ ସହିତ କୁଣ୍ଡେଇ ହେଲି। ମୁଁ ତୁମକୁ ବାରମ୍ବାର କହୁଛି ସେ ବାଘଟା ଆସିବନି। ତମେ ମୋ କଥାକୁ ବୁଝୁନା କାହିଁକି? ହଉ ଠିକ ଅଛି ସେ ବାଘଟା ଏଠି ଚାଲି ଯାଇଛି ଆଉ ତମକୁ ମୁଁ ରକ୍ଷା କରିଦେଇଛି। ତମ ରାସ୍ତା ତମେ ଯାଅ ଆଉ ମୋ ରାସ୍ତାରେ ମତେ ଯିବାକୁ ଦିଅ। ଠିକ ଅଛି? ଆରେ ଟିକେ ଶୁଣ। मत डाक कहीं मु तुमको डाकिनी। अरे मु तुमको केते डाकिनी? अरे मत कौन बधिर भाविच तुम मत डाकिच आ मु शुणी। अरे मु तुमको डाकिनी है तमें तुम बुद्धि अलग शुणी मु तुमको जमार डाकिनी। सतर तो मत डाकिन? हाँ ठीक अच्छे ताले तुम पाखे रहा कि लाभ नहीं। ठीक अच्छे जाऊँगी जदि तुम मत डाक। ठीक अच्छे अरे टिके सुना।
ଦେଇଛ କାହିଁକି ତମକୁ ବାରମ୍ବାର ଡାକୁଛି ହେଲେ ତମେ ମୋ କଥାକୁ ଶୁଣିବା କାହିଁକି ଆରେ ମୁଁ ତମକୁ ଅନେଇନଥିଲି ମୁଁ ନା କୋଉ ଗୋଟେ ସପନରେ ଚାଲି ଯାଇଥିଲି ସ୍ୱପ୍ନ ସ୍ୱପ୍ନ ଦେଖୁଛ ଆଚ୍ଛା ଏ ତମେ ମତେ ପୁଣି ଡାକିଲ ଆଉ ମୁଁ ଆସିଗଲି ଆଉ ମୁଁ ତମକୁ ପଚାରିବି ମତେ କାହିଁକି ଡାକିଲ ବୋଲି ହେଲେ ତମେ କହିବ ନା ମୁଁ ତମକୁ ଡାକିନି ଆରେ ନାଇଁ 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 ଏବେ ନା ମୁଁ ହିଁ ତମକୁ ଡାକିଛି ହେଲେ ତମ ଡାକିବାର ଉଦ୍ଦେଶ୍ୟ କଣ ମତେ କାହିଁକି ଡାକିଛ ଦେଖ ବନ୍ଧୁ ସେ ବାଘ ବୋଲି ମତେ ରକ୍ଷା କରି ତମେ ମତେ ନୂଆ ଜୀବନ ଦେଇଛ ଆଉ ଯେତେବେଳେ ତମେ ମତେ ନୂଆ ଜୀବନ ଦେଇଛ ମୁଁ କଣ ତମକୁ ଧନ୍ୟବାଦ ଟିକେ ବି ଦେବିନି ଆରେ ଧନ୍ୟବାଦ ଦେବାକୁ କିଛି ଆବଶ୍ୟକତା ନାହିଁ କାହିଁକି ନା ମୋ ଜାଗାରେ କେହି ଅନ୍ୟ ଥିଲେ ବି ତମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତା କାହିଁକି ନା ଗୋଟେ ଅବଲା ଝିଅକୁ ବଞ୍ଚେଇବାଟା ଗୋଟେ ହଉଛି ମାନବତା ଧର୍ମ ତଥାପି ବନ୍ଧୁ ମୁଁ ତମକୁ ନିଶ୍ଚୟ ଧନ୍ୟବାଦ ଦେବି ତାହେଲେ ଦିଅ ତମ ଧନ୍ୟବାଦ ନେଇକି ମୁଁ ଏ ପୋଷାକରେ ବାନ୍ଧିବି ତମ ଧନ୍ୟବାଦକୁ ଆଉ ମୁଁ ଘରକୁ ନେବି ଆଉ ତାକୁ ଖାଇବି ହଉ ଠିକ୍ ଅଛି ତାହେଲେ ନିଅ ଧନ୍ୟବାଦ ଦିଅ ଆରେ ଧନ୍ୟବାଦ ତମେ ମାଗୁଛ ଧନ୍ୟବାଦ ପୁଣି ତୁ କହୁଛ କହିଲି ନା ତମ ଧନ୍ୟବାଦର ଆଉ କିଛି ମୋତେ ଆବଶ୍ୟକତା ନାହିଁ ଜାଣିଛ ମୁଁ ତୁମକୁ ଧନ୍ୟବାଦ ଦେବି ଯେ ମୋତେ ଏଇଠୁ ଯିବାକୁ ଦିଅ ବାରମ୍ବାର ମୋତେ ଡାକନି ଆଉ ମୋ ସମୟକୁ ନଷ୍ଟ କରନି ନାଇଁ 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 ଖାଲି ଟିକେ ଶୁଣ ଏଠାରୁ ଯାଉନି ତମେ ଯେତେବେଳେ ମୋତେ ରକ୍ଷା କରିଛ ମୋର ଇଚ୍ଛା ହେଉଛି ତମ ପରିଚୟ ଟିକେ ଶୁଣିବା ପାଇଁ ମୋ ପରିଚୟ ହଁ ମୋ ପରିଚୟ ନିଶ୍ଚୟ ଦେବି ହେଲେ ତମକୁ ଗୋଟେ ସର୍ତ୍ତରେ ଦେବି ସର୍ତ୍ତ ମାନେ ସର୍ତ୍ତ ମାନେ ଯଦି ତମେ ମୋ ସର୍ତ୍ତରେ ରାଜି ତାହେଲେ ତ ମୋ ସର୍ତ୍ତକୁ କହିବି ନା ହଉ ଠିକ୍ ଅଛି ମୁଁ ତମ ସର୍ତ୍ତରେ ନିଶ୍ଚୟ ରାଜି ହେବି ତାହେଲେ ଶୁଣ ଯଦି ମୁଁ ତୁମକୁ ମୋ ପରିଚୟ ଦେଇଦେବି ତାହେଲେ ଛଣ ମୁହୂର୍ତ୍ତ ବି ଆଉ ମୋତେ ଡାକିବନି ନା ଏଠି ରଖିବନି ମୋତେ ଶୀଘ୍ର ମୋତେ ଯିବାକୁ ଦେବ ହଉ ଠିକ୍ ଅଛି ତାହେଲେ ଶୁଣ ମୋ ପରିଚୟ ହଁ ଶୁଣାଲେ ରୂପସୀ ପରିଚୟ ମୋରା ରତ୍ନଗଣ ରାଜ୍ୟ ହଟେ ଘର ମୋରା ଋତୁରାଜ নাম সাথী মোহরা আরে হ্যাঁ শুনাল রূপসী পরিচয় আমার রত্নগড় রাজ্যে বটে মোর গড় ঋতুরাজ নাম মোহরা ঋতুরাজ নাম হটে মোহরা ଏମିତି ମୋ ପଛରେ ଗୋଡ଼େ ଅଛ କାହିଁକି ଆରେ ମୁଁ ତମ ପଛ ପଛ କେତେବେଳେ ଯାଉଛି ତମେ ତମେ ସେଇଠି ଥାଅ ମୋ ପରିଚୟ ଶୁଣ ହଉ ଠିକ୍ ଅଛି ମୁଁ ଏମିତି ରାଜନ ତାପନ ମୋ ପିଆରା ଆଲିଆଲା ତାଙ୍କ ମୋ କୁମାରା ରାଜନ ତାପନ ମୋ ପିଆରା ଆଲିଆଲା ତାଙ୍କ ମୋ କୁମାରା ଶୁଣାଲ ରୂପସୀ ପରିଚୟ ମୋରା ରତ୍ନଗଡ଼ ରାଜେ ମୋର ଘର ଋତୁରାଜ ନାମ ହଟେ ଋତୁରାଜ ନାମ ହଟେ ମୋହରା
ଜଣେ ରାଜକୁମାର ଆଉ ତମ ନାମ ଋତୁରାଜ। ଆରେ ବା ସତରେ କେତେ ସୁନ୍ଦର ନାଁଟେ ହେଇଛି ତମର। ଆରେ ହଁ ମୋ ନାଁ ହଉଛି ଋତୁରାଜ। ହଁ ଋତୁରାଜ ମାନେ ଜାଣିଛ ଋତୁର ରାଜା। ଋତୁର ରାଜା। ଆରେ ହଁ ଋତୁର ରାଜା ମାନେ ବସନ୍ତ। ଆଉ ଏ ବସନ୍ତ ଋତୁକୁ ସମସ୍ତେ ଭଲ ପାଆନ୍ତି। ହଁ ସେଇଥିପାଇଁ ଏ ଋତୁରାଜ ସମସ୍ତେ ଭଲ ପାଆନ୍ତି। ହଁ ହଁ ସେୟା ବୋଲେ ତ ମତେ ବି ଲାଗୁଛି। ଆରେ ମୁଁ ସତ କହୁଛି ମୁଁ ତୁମକୁ ଗୋଟେ ସର୍ତ୍ତରେ ମୁଁ ପରିଚୟ ଦେଇଥିଲି। ହଁ ତ ସେଇ ସର୍ତ୍ତକୁ ରଖି ମୋତେ ମୋ ଘରକୁ ଯିବାକୁ ଦିଅ ଆଉ ତମ ରାସ୍ତାରେ ତମେ ବି ଚାଲିଯାଅ। ଆରେ ମୁଁ କଣ ତମକୁ ମନା କରୁଛି? ଠିକ ଅଛି ନା ତାହେଲେ ମୁଁ ଯାଉଛି। ହଉ ତମ ରାସ୍ତାରେ ଚାଲିଯାଅ ନହେଲେ ସେ ବାଘ ପୁଣି ଆସି ତମକୁ ଖାଇଦବ। ଆରେ ଯାଉନ। ଆରେ ଟିକେ ଶୁଣ। ଆରେ ଟିକେ ଶୁଣ। ତମକୁ ତ ମୁଁ ଗୋଟେ ସର୍ତ୍ତରେ ପରିଚୟ ଦେଇଥିଲି ଆଉ ମୁଁ ଏଠୁ ଚାଲି ଯାଉଥିଲି ଏ ତମେ ପୁଣି ମୁଁ ଅଛି ଋତୁରାଜ କାହିଁକି ମୋତେ ବାରମ୍ବାର କହି ଡାକୁଛ? ଏ କହିବି ନା ଆଉ କଣ କହିବି? ତମେ ମୋ ପରିଚୟ ଶୁଣି ସାରିଛ। ମୁଁ ହଉଛି ଋତୁର ରାଜା ଋତୁରାଜ ଜାଣିଛ ତ? ହେଲେ ଜାଣିଛ ବୀର ତମେ ସେ ବାଘ କଳୁ ମତେ ରକ୍ଷା କରିଥିବାରୁ ତମ ସେ ପରାକ୍ରମ ତମ ସେ ଶକ୍ତିଶାଳୀ ରୂପକୁ ଦେଖି ମୋ ମନରେ ତମ ପାଇଁ କିଛି କିଛି ହେବାକୁ ଲାଗିଛି। କିଛି କିଛି ଆରେ ହଁ ସେ କିଛି କିଛିର ମାନେ ମୁଁ କିଛି ଜାଣିପାରୁନି। ଆରେ କିଛି କିଛି ମାନେ ତମେ କିଛି ଜାଣୁନ? ହଁ ସେ କିଛି କିଛି ମାନେ ମୁଁ କିଛି ଜାଣୁନି। ମୁଁ ତମକୁ କେମିତି ବୁଝେଇବି? ସତରେ ମୁଁ ବି କିଛି ବୁଝିପାରୁନି। ତମେ କେମିତି ବୁଝେଇବ ମୁଁ କେମିତି ବୁଝିବି ସେ କଥା ବି ମୁଁ ବୁଝିପାରୁନି। ହେଲେ କିନ୍ତୁ ମତେ ତମକୁ ଯେମିତି ହେଲେ ବି ବୁଝେଇବାକୁ ପଡ଼ିବ। ତମେ ତ ମୋତେ ଯେମିତି ବି ବୁଝେଇବ ହେଲେ ମୁଁ ବୁଝିବାକୁ ଚାହୁଁନି। ଆରେ ମୁଁ ଯଦି ତମକୁ ଭଲ ଭାବରେ ବୁଝେଇଦେବି ନା ତମେ ବି ନିଶ୍ଚୟ ବୁଝିଯିବ। ନିଶ୍ଚୟ ବୁଝିଯିବି। ହଁ ତାହେଲେ ଠିକ ଅଛି ମୁଁ ବି ବୁଝିବାକୁ ଚେଷ୍ଟା କରୁଛି ତମେ ମୋତେ କେମିତି ବୁଝଉଛ। ଜାଣିଛୁ ବୀରା ପ୍ରଥମ ଦେଖାରୁ ହିଁ ହଁ ହଁ ଆଗକୁ କୁହ ପ୍ରଥମ ଦେଖାରେ କ'ଣ? ମୁଁ ନା ଆରେ ତମେ କ'ଣ? ମୁଁ ନା ତମକୁ ଭଲ ପାଇ ବସିଛି। ଭଲ ପାଇ ବସିଛି ହଁ ପୁଣି ପ୍ରଥମ ଦେଖାରେ? ହଁ। ପାରେ ନାରୀ କେତେ ରୂପତର କେତେ କାହାଣୀ ପୁଣି ମୋତେ ଭଲ ପାଉଛ ପ୍ରଥମ ଦେଖାରେ। ଏଇ ଅଳ୍ପ ସମୟ ହେଇଛି ତମେ ମୋତେ ଦେଖିଛ ଆଉ ସେ ଅଳ୍ପ ସମୟ ମଧ୍ୟରେ ତମେ ମୋତେ ଭଲ ପାଇସାରିଲ। ହେଲେ ବି ପ୍ରେମ କରିବାକୁ କ'ଣ ସମୟ ଲାଗେ? ଲୋକେ କହନ୍ତି ଯାହାକୁ ଯିଏ ଭଲ ପାଏ ନା ପ୍ରଥମ ଦେଖାରେ ହିଁ ଭଲ ପାଇବା ହେଇଯାଏ। ଆଉ ସେମିତି ପ୍ରେମ ଆଜି ତମ ସହିତ ମତେ ହେଇଯାଇଛି। ତମକୁ ସିନା ହେଇଛି ହେଲେ ମୋତେ ସେ ପ୍ରଥମ ଦେଖାର ପ୍ରେମ ଦରକାର ନାହିଁ। ଆରେ ଧୈର୍ଯ୍ୟ ଧର ମତେ ଯେମିତି ପ୍ରେମ ହେଇଛି ତମକୁ ମଧ୍ୟ ନିଶ୍ଚୟ ହେଇଯିବ। ପ୍ରଥମ ଦେଖାରେ ପୁଣି ମୋତେ? ହଁ ଆରେ ଯାଅ ମ କ'ଣ ମୋତେ ଭଲ ପାଉଛି? ଆରେ ଏତେ ହଟ୍ଟା କାହିଁ ଅଛୁ ମ? ଆରେ ମୋତେ ଯିବାକୁ ଦିଅ। ଆରେ ଯାଅନି ଏତେ ବେଶୀ ହଟ୍ଟା ହୁଅନି। ଫେରିଆସ ମୋ ପାଖକୁ ମୋର ସାବଧାନ କରୁଛ କେତେ ହଟ ପ୍ରେମ ପ୍ରୀତିରେ ଯିବା হে ମାଟି ଆସ হে ରସିକ ପାଖକୁ ମୋର ସାବଧାନ କରୁଛ କେତେ ହଟ ପାଖକୁ ମୋର ସାବଧାନ କରୁଛ କେତେ ହଟ ଯିବା হে ମାଟି ଆସ হে ରସିକ ପ୍ରେମ ପ୍ରୀତିରେ ଯିବା হে ମାଟି
বিকা তোমাকে মরহ পরশ পায় মধুকি কাছে বিকা প্রেম প্রীতিরে জীবন পাহেরা সীতা প্রেম প্রীতিরে জীবন আসাহেরা সীতা আরে নির্লজ্জ ঝিও মু হচ্ছে গোটে অজଣା পুরুষ আও ଏ ଅଜଣା ପୁରୁଷକୁ ତମେ ଏମିତି ଛୁଇଁବା ଉଚିତ ନୁହଁ ତମେ ସଦା କହୁଛ ଆରେ ତମେ ଚାଲିଯାଅ ତମେ ଜାଣିନ କି ପ୍ରେମର କିଛି ବି ହେଇପାରେ ହେଲେ ସେ ପ୍ରେମର କିଛି ବି ହେଇପାରେ ସେ କିଛି ବି ମୁଁ କିଛି ବି ଜାଣେ ନା ତମେ ଏଠୁ ଚାଲିଯାଅ ହେଲେ ଶୁଣ ଫୁଲ ପାଇଛି ଭ୍ରମର ଲାଗେ ଲୋକେରେ ମଧୁର ପାଇ ପାଇଛି ଜହ୍ନ ଗଛ ସରଧାରେ ମନାତୁର ଫୁଲ ପାଇଛି ଭ୍ରମର ଲାଗେ ଲୋକେରେ ମଧୁର ପାଇ ପାଇଛି ଜହ୍ନ ଗଛ ସରଧାରେ ମନାତୁର ମୋତେ ମର ପାଣିରେ ତୁମେ ଅବହେଳା ଭିକା ମୋତେ ମର ନାଇରେ ତୁମେ ଅବହେଳା ଭିକା ପ୍ରେମ ପ୍ରୀତିରେ ଯିବା ଅସହେଳା ଯିବା ପ୍ରେମ ପ୍ରୀତିରେ ଯିବା ଅସହେଳା ଯିବା ତମେ ମୋ କଥାକୁ ବୁଝୁନ ମୁଁ ତୁମକୁ ବାରମ୍ବାର କହୁଛି ଭଲ ପାଇନି ବୋଲି ହେଲେ ତମେ ବାରମ୍ବାର ମୋତେ ଏମିତି ଛୁଉଁଛ କାହିଁକି ଆରେ ମୁଁ ପରା ତମକୁ ଭଲ ପାଉଛି ମୁଁ ତମକୁ ଛୁଇଁବି ସବୁ କରିବି ଆରେ ତମକୁ ମୁଁ ଭଲ ପାଇନି ମାନେ ଭଲ ପାଇନି ତମେ ଏଠୁ ଶୀଘ୍ର ଚାଲିଯାଅ ଆରେ ତମେ କ'ଣ ଭୁଲି ଯାଉଛ ଆରେ ପ୍ରେମ କରିବାକୁ ଇଚ୍ଛା ମୋ ନାହିଁ ଦୂରରେ ରହ ମୋତେ ଆସନା ନାହିଁ ତମ ମୁହଁକୁ ଦେଖି ଘୃଣା ଲାଗୁଛି କାହିଁ ଆରେ ତୁ ଚାଲିଯାଅ ନା ମୁଁ ଜମାରୁ ଯିବିନି
ଲାଗୁଛି କାଇଁ ତମ ମୁହଁକୁ ଦେଖିକି ଲାଗୁଛି କାଇଁ ଆରେ ଝିଅ ହେଇ କ'ଣ ତମକୁ ଟିକେ ଲାଜ ଲାଗୁନି? ଆରେ ଲାଜ କାହିଁକି ଲାଗିବ ଯେ ମୁଁ ପରା ପ୍ରଥମ ଦେଖାରେ ତମକୁ ପ୍ରେମ କରୁଛି। ଝିଅ ହେଇ ଲାଜ ନାହିଁ ତମ ଟିକେ ପାଖକୁ ଆସୁଛ କାହିଁକି ମନରେ ତମକୁ ରଖି ପାରିବିନି ଦୂରରେ ରହି ଚାଲି ସମୟକୁ ମୋର ତୁ ନଷ୍ଟ କରନି ହାତ ଯୋଡ଼ୁଅଛି ଆଉ କଷ୍ଟ ଦିଅନି ଦୂରେ ତୁ ରୁହ ଆଉ ଛୁଅ ନା ମତେ ଦୂରେ ତୁ ଛୁଅ ଆଉ ଛୁଅ ନା ମତେ ସତରେ ତମ ମୁହଁକୁ ଦେଖିଲେ ନା ମତେ ଘୃଣା ଲାଗୁଛି ଘୃଣା। ଆରେ ମୁଁ କ'ଣ ଏତେ ଖରାପ ଦେଖାଯାଉଛି? ତମେ ଖରାପ ନୁହଁ ତମ ଚରିତ୍ର ଖରାପ। ମୋ ଚରିତ୍ର କାହିଁକି ଖରାପ ହବ ଯେ? ତମ ଚରିତ୍ର କାହିଁକି ଖରାପ ଶୁଣିବ? ହଁ କାହିଁକି ନା ତମେ ଗୋଟେ ଅଜଣା ପୁରୁଷକୁ ଏମିତି ବାଧ୍ୟ କରିଛ ପ୍ରେମ କରିବା ପାଇଁ। ଆରେ ମୁଁ ତମକୁ କେମିତି ବୁଝେଇବି? ମୁଁ ଜମାରେ ବୁଝିପାରୁନି। ହାତୀ ଭଳିଆ ହେଇଛ ଆଉ ପ୍ରେମ କରିବାକୁ କହିଲେ ମୂଷା ଭଳିଆ ଚୁ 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 ହଉଛ। ଏମିତି ହଉଛ। ମୁଁ ମୂଷକ? ଆରେ ହଁ ଚୁପ୍। ଯଦି ମୁଁ ମୂଷକ ହେଲି ନା ତାହେଲେ ତମେ ଗୋଟେ ଗଧି। ଗଧି? ଆରେ ହଁ ତମେ ଗୋଟେ ଗଧି। ଜାଣିଛ ଯେମିତି ଗଧି ଉପରେ ଯେତେ ବୋଝ ଲାଦିଲେ ବି ନା ସେମିତି ତମେ ମୋ ପଛରେ ପଡ଼ିଛ। ଆରେ ମୁଁ ଯଦି ଗଧି ହେବି ତମେ ତ ନିଶ୍ଚୟ ମୋର ଗଧ ହେଇଯିବ ନା। ହଁ ତମେ ଗଧି ମୁଁ ଗଧ। ହଁ ତ ଗଧି ଗଧ ଚାଲିଛି। ଯାଅ କୋଉ ଚିଡ଼ିଆଖାନାକୁ ଯାଅ ଗଧି ଗଧ ସେଇଠି ପ୍ରେମ ନଥା। ଆରେ ମୁଁ ଜଣେ କ'ଣ ଯିବି? ତମେ ଗଧ ଆଉ ମୁଁ ଗଧି ସେ ଚିଡ଼ିଆଖାନାକୁ ଯାଇ ଆମେ ଜଣେ ସେଠାରେ ପ୍ରେମ କରିବା। ପ୍ରେମ କରିବା? ହଁ ତାହେଲେ କ'ଣ ଜନ୍ମ ହବ ଗଧି ନା ଗଧ? ଗଧ ବି ଜନ୍ମ ହବ ଆଉ ଗଧି ବି ଜନ୍ମ ହବ ଏକାଥରକେ ଦିଟା। ଚୁପ୍। ପାରେ କି ପ୍ରେମ କି ତେଜ। ଏଇ ଅଳ୍ପ ସମୟରେ ପ୍ରେମ କରିଛ ଆଉ କେତେ ଦୂରକୁ ସ୍ୱପ୍ନ ଦେଖି ସାରିଛ। କ'ଣ ଗଧି ଗଧର ପ୍ରେମ ଚାଲିଛି। ତମେ କ'ଣ ଜାଣିନ କି ଏଇଟା ହେଉଛି 5Gର ଯୁଗ। ଏଇଠି ସବୁ ଜିନିଷ ବେଶୀ ତେଜ। 5G? ବାରେ 5G ଯୁଗର ନାରୀ ସତ କହୁଛ। ଯୋଉ ତେଜରେ ଯାଉଛ ନା ଏଇଠି ମୁଁ ଆଉ ଯଦି ଆଉ 2-4 ମିନିଟ୍ ରହିଯିବି ନା ସତରେ ଏଇଠି ଗୋଟେ ଛୁଆ ଜନ୍ମ ହେଇଯିବ ଲାଗୁଛି। ଗୋଟେ କ'ଣ 2ଟାରୁ 3ଟା ବି ହେଇପାରେ। ଚୁପ୍। ତମେ ସତ କହୁଛ ଏଠି ଚାଲିଯାଅ ନହେଲେ ତମକୁ ଏମିତି ମାରିବି। ମାରେ ଏଠି ତମକୁ ପକାଇବି। ମୁଁ କାହିଁକି ଏଠୁ ଚାଲିଯିବି ଯେ? ମୁଁ ପରା ତମକୁ ଭଲ ପାଉଛି। ମୁଁ କ'ଣ ତମକୁ ଛାଡ଼ିକି ଯାଇପାରିବି? ଆରେ ଏମିତି ମୋ ପାଖକୁ ଦୂରକୁ ଯାଉନି। ଆରେ ଆସ ମୋ ପାଖକୁ ଫେରି ଆସ।
ହେଲେ ମୁଁ ତୁମକୁ ଭଲ ପାଇବିନି। ସତରେ ମତେ ଭଲ ପାଇବନି ତ? ଭଲ ପାଇବିନି ଭଲ ପାଇବିନି ଭଲ ପାଇବି। ହଉ ଠିକ ଅଛି, ତମେ ଯଦି ମତେ ଭଲ ନ ପାଇବ ନା, ମୁଁ ଆଉ ଏଠି ଜମାରେ ରହିବିନି। ଏଇଠି କଣ, ଏ ଦୁନିଆରେ ମଧ୍ୟ ରହିବିନି। ସତରେ ତମେ ଯଦି ମତେ ମନା କରିଦବ ନା, ମୁଁ ଏଠୁ ଚାଲି ଯାଇ ଆତ୍ମହତ୍ୟା କରି ମରିଯିବି। ଆରେ ଯାଅ, ତମକୁ କିଏ ମନା କଲା? ଯାଅ ମରିଯାଅ, କିଏ ମନା କରିଛି ତମକୁ? ହଉ ଠିକ ଅଛି, ତମେ ଯଦି କହୁଛ ମତେ ମରିବା ପାଇଁ, ମୁଁ ଆଉ ଏଠି ରହିବି କାହିଁକି? ଠିକ ଅଛି, ମୁଁ ଚାଲିଲି। ହଁ ଆରେ ଯାଅ, ତମକୁ କିଏ ମନା କରିଛି? ଆରେ ହଁ, ମୁଁ ଯାଉଛି। ଆରେ ଯାଅ। ଆଉ ଦେଖିବ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ଆରେ ମରିଯାଅ, କିଏ ମନା କରିଛି? ମଞ୍ଚସ୍ଥ କରିଥିବା କରି ଯେ ହିରୋ ହିରୋଇନ ମିଳନ ସିଂରେ ଅତି ଖୁସି ହୋଇ